లౌజ్ పేమెంట్ కొర్చరం క్వశ్చన్ ఇంపార్టెంట్ గా ఫేస్ కొరియర్ పిజ్జా ఆర్ కోల్డ్ డ్రింక్స్ మోసా కొన్ చా కాఫీ కొన్ అచ్చి ఆ గయా ఏబే టైం ఇలాని 9:40 సుకాం ఘర్ పక్కరే ఏబే ము తో ది భాయ్ నే బాహరివు ఆ 8:30 రే సోవచ్ బ్రహ్మాస్త్ర భువనేశ్వర్ ఐనాక్స్ बर्षा हूँ देख पार चार बर्षा खाली पा जा बाटे किसी खाइन देखा कौन खाइबा चलो स्ट्रेट यून आज दिन भलरे भलरे कर तुमर भी आमर भी बाय भारी लेट ये पिलार भाई 5 टंडा पके बोला जल्दी जल्दी क्यों तेल पके दो जी पूरी भुवनेश्वर बाईपास रोड रे पके की बाहर आउ घंटे 2 घंटा 1.5 घंटा लगे आज लगे 10:20 ब्रेकफास्ट आगे के देखी कोटे करिया डायरेक्ट नजर भुवनेश्वर रोड पिपिली रोड रे जाऊ जगह ना कौन हाँ यहाँ बुढ़ मार दाण्डमुख हाँ दाण्डमुख तो पूरा पोखरा बहुत बड़ पोखरी पूरी भितर नई भाई देखा बना फना किसी है बड़ पोखरी टापू खेल हुए चाप चाप खेल हुए जगन्नाथ बाबा कमी स्टोरी तो भलसे जाना नहीं कह भी कौन हुए कौन ना भिडे पकेबी मुझे देखिए दिए भ्यूटा पानी पूरा नील नील पानी पूरा बर्षा हो जा पानी पूरा फ्रेश तर नहांती कई भी मंदिर भितर पानी भितर घर टाइम केमती हो भाव बर्तन पे दांड मुकुंदपुर गाँ भितर जो पछपटे देखिपुर थे पोखरी बहुत बड़ पोखरी आ पोखरी भितरे यही मंदिर घर मुझूटा देखा भ्यू देखा सहित विषय कौच जो टोटाल देखा केमती कौन है कहीं प्लेसटा एत बड़ कहीं घर है कौन है भितर मंदिर पा भर कमी घर तुम कौन से पिपिली दे जाऊ दांड मुकुंदपुर गाँ पड़ा तो भाविली एटा मंदिर देखेदेवी एट बैकग्राउंड देखिपर थे आप बाहर टीफिन करवनेश्वर जी मंदिर विषय टे मूसा टे कह भल हाँ मंदिर कहीं ठाकुर नाथर ठाकुर हाँ केमती केवल चंदन पाई जाए 21 दिन पर्यंत यहाँ चाप खाई खेलिए भोग हम ताप घर को घर को मंदिर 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 रु कौन आसवे मंदिर को आसवे 4 को आसवे 21 दिन पर्यंत 21 दिन पर्यंत को मास रे एटा हुए बैशाख बैशाख मास रे हुए बैशाख मास रे हुए
जगन्नाथ मंदिर पुरी मंदिर गोपीनाथ मंदिर साक्षीगोपाल मंदिर जय गोपाल जयगोपाल एपटे जयगोपाल मंदिर अच्छे अच्छा जयगोपाल मंदिर ठाकुर आसबे आसिक चाप ये खेला हम खेल एक एकुश दिन पर्यटन चाप खेला हम अच्छा अच्छा भोग राग हम तर भल लगे नाम सर मोटा नवहन नायक आप उज्जनाथ नायक आज्ञा आज्ञा प्रणाम नमस्कार आज्ञा धन्यवाद आपको इनफर्मेसन दे नमस्कार आज्ञा हाँ आस ଏଠି ଆମେ ତ ଗାଁର ଦାଣ୍ଡମୁକୁଦପୁର ଗାଁର କିଛି ମଉସାମାନଙ୍କ ସହିତ କଥା ହେଲୁ ଯିଏ ଜଣେଇଲେ କି ମନ୍ଦିର କାହିଁକି ଠାକୁର ଆସନ୍ତିନି କ'ଣ ହୁଏ କ'ଣ ନାହିଁ ଏକୋଇଶ ଦିନ ଚାପ ଖେଳ ହୁଏ ଯେଉଁଟା ଶୁଣିବାକୁ ମିଳିଲା ତ ଆମର ଏସବୁ ରହୁଛି ମନ୍ଦିର ବିଷୟରେ ସେଇଟା ମାନେ କ'ଣ ବଡ଼ ମୂର୍ତ୍ତି ବଡ଼ ମୂର୍ତ୍ତି ସେ ମନ୍ଦିର ତୋଳା ହେଇଯାଇଛି ପୁରା ମୁକୁନ୍ଦେବ ରାଜା ଥିଲା ବେଳେ ପଛପଟେ ସେଟା ମୂର୍ତ୍ତି ତିଆରି କରୁଥିଲେ ମନ୍ଦିର ରାଜା ହାତରେ ତାପରେ ରୋଗିଣା ହେଇ ପଡିଲେ ପଡିକି ରାଜା ମରିଗଲେ ବାଧ୍ୟକି ରାଣୀ କଣ କଲେ ତାଙ୍କର ଯୋଉ ଗୁମୁଟି ମନ୍ଦିର ଯିବା ପାଇଁ ଆଉ ଗୋଟେ ମନ୍ଦିର ଯୋଉ ଅଛି ଛୋଟ ମନ୍ଦିର ସେଇଠି ସ୍ଥାପନା କରିଦେଲେ ପଛ ମନ୍ଦିରଟା ରହିଗଲା ଜଗନ୍ନାଥ ମନ୍ଦିର ଇଏ ଦେଖାଯିବ ବୋଲି ସେଇ ହିସାବରେ ତିଆରି ହେଉଛି ଜୟଗୋପାଳ ମନ୍ଦିର ଭାଙ୍ଗିଲା ପରେ ବାଧ୍ୟ ରାଣୀ ହେଇକି ଗୁମୁଟି ମନ୍ଦିରରେ ସ୍ଥାପନ କରିଦେଲେ ଜୟଗୋପାଳ ମନ୍ଦିରରୁ ଠାକୁର ଆସନ୍ତି ବୈଶାଖ ମାସରେ ଏକୋଇଶ ଦିନ ପାଇଁ ଆସନ୍ତି ଆସିକିରି ଏଠି ଚାପ ଖେଳ ହୁଏ ଚାପ ଖେଳ ହୁଏ ଚାରିପଟେ ଡଙ୍ଗାରେ ବୁଲନ୍ତି ଭୋଗ ଚାରିପଟେ ଭୋଗ ଖାଆନ୍ତି ଚାରିପଟେ ଭୋଗ ଖାଇବେ ଯୋଉ ଗାଁ ଅଛନ୍ତି ସେ ସବୁ ତୁଠରେ ଆଣି ଭୋଗ କରିଦେବେ ବସିବା ପରେ ସେ ରାତି ଯାଇକି ଦୁଇ ତିନି ଘଣ୍ଟା ପ୍ରାୟ ସନ୍ଧ୍ୟାବେଳେ ଚାପ ହୁଏ ଚାରିଟା ବେଳେ ଆସିକି ଏଠି ରହିବେ ରହିବା ପରେ ଏଇଠି ମୂର୍ତ୍ତି ରହିବେ ରହିବା ପରେ ଯାହା ଭୋଗରାଗ ସେଠି ହେବନି ସେ ସମୟରେ ଭୋଗରାଗ ଏଇଠି ହବ କାରଣ ଚଳନ୍ତି ପ୍ରତିଭା ଏଇଠି ଭୋଗରାଗ ଭୋଗରାଗ ରାତି ନଅଟା ଦଶଟା ବେଳକୁ ପୁଣି ଏଠୁ ଡଙ୍ଗାରେ ଯିବେ ଦୀପ ଦୀପଠୁ ଯାଇକି ସେ ଗାଁ ସମୁଦ୍ର ଯିବେ ଡଙ୍ଗାରେ ସେଠି ଗଲେ ଚଉଦ ଜଣ ଯିବ ସେଠେଇକି ଆସିଲୁ ଟିକେ ସୁଟିଂ କରିଦେବା ଭଲ ମନ୍ଦିର ନା ବହୁତ ଦିନ ତଳେ ଆସିଲୁ ଥରେ ମୂର୍ତ୍ତି ଜୟଗୋପାଳ ମନ୍ଦିର ଟିକେ ଯାଇକି ମୂର୍ତ୍ତି ଦେଖିଦେବା ଭୁବନେଶ୍ୱର ସବୁଠୁ ଭଲ ମାନେ ଟିକେ ୱାନ୍ ଟାଇପ୍ ଅଫ୍ ଫେମସ୍ ଜାଗା ଯେଉଁଟା ରାମ ମନ୍ଦିର ରାମ ମନ୍ଦିର ରାମ ମନ୍ଦିର ପାଖରେ ହିଁ ଏଇଟା ଅଛି ଆମେ ଡିଭିଜନ୍ କରିବା ପରଟା ପରଟା ଅଛି ବରା ଅଛି କାକରା ଅଛି କ'ଣ କ'ଣ ମାଇନା ହେବ ବରା ପରଟା ଆଉ କ'ଣ ହେବ କାକରା ଖାଲି ଏଇନେ କ'ଣ ଖାଲି ଆଭେଲେବୁଲ୍ ବରା ଗୋଟେ ପୁରୀ ଗୋଟେ ହେଲା ଆଉ ଗୋଟେ ହଉଛି ବରା ଗୋଟେ ପରଟା ଗୋଟେ ଦୁଇଟା ପ୍ଲେଟ୍ ଗୋଟେ ବରା ଗୋଟେ ପୁରୀ
ଗୋଟେ ବରା ଗୋଟେ ପରଟା ବରା ପୁରୀ ବରା ପରଟା ସେ କରୁଛନ୍ତି ରହୁଛି ପେମେଣ୍ଟ କରୁଛି ନା କୋଉଠି ବସିବ ଆସୁନି ଟିକେ ଆସୁନି ସେଠି ସମସ୍ତେ ଏଇଟା ପୁରା ଫେମସ୍ ଜାଗା ଭୁବନେଶ୍ୱର ଟିଫିନ୍ ପାଇଁ ଭାଇ ଟିକେ ଏପଟେ ପୁରୀ ଗଲେ ଭଲ ହୁଅନ୍ତା ମୁଁ ଯାଇକି ପେମେଣ୍ଟ କରିଦିଆଯାଉଛି ବସ୍ତା ଲୋକ ପ୍ରବଳ ସେଠି ହାଇଲାଇଟେଡ୍ ଲୋକ ପୁରା ଆପଣ ପେମେଣ୍ଟ କରିଦେବେ 35 ରୁପିଜ୍ ଇଚ୍ ଗୋଟେ ବରା ଆଉ ଗୋଟେ ପୁରୀର ପେମେଣ୍ଟଟା କରିଦେଇ ଯିବି 35-37 ଟଙ୍କା ଥ୍ୟାଙ୍କ ୟୁ ଟେଷ୍ଟ କେମିତିଆ ବଢ଼ିଆ ଭଲ ଲାଗୁଛି ସରିଲା ବାହାରିବା ଟାଇମ୍ ହେଇଗଲାଣି 12:00 ତ 12:30 ଶୋ ଅଛି ଆଉ 5 ମିନିଟ୍ସ ଲାଗିବ ପହଞ୍ଚିବାକୁ 5-10 ମିନିଟ୍ସ ଲାଗିବ ତାପରେ ସେଠି ବାହାରିବା ଆଉ ପେମେଣ୍ଟ ସରିଯାଇଛି ଚାଲ ଯିବା ଗୋଟେ ଛେନାର ଏଇ ପିସ୍ଟା ଦେଇଦେବ ଗୋଟେ ଏଇଟା ପୁରା ପିଓର ଛେନା ଦେଇଛି ସେ ଟାଣ ରହୁଛି ବା ଚଳିବ ଥଣ୍ଡି ରହୁଛି କିନ୍ତୁ ଭଲ ଲାଗୁଛି ପାଣି ଟିକେ ପିଇଦେବା ପାଣି ବଟଲଟା ଆଣିଥିଲି ବର୍ଷା ଓଦା ହେଇଗଲା ନା ପାର୍କିଂ କରିଦେଲୁ ପାର୍କିଂ କରିକି ଯାଉଛୁ ଏବେ 12:20 ହେଇଛି ନା 12:20 ହେଲା 8:30 ଶୋ ଚାଲ ଚାଲ ଜଲ୍ଦି ଚାଲ ପାର୍କିଂ ଏରିଆରୁ ଏଣ୍ଟ୍ରି କଲୁ ବର୍ଷା ପ୍ରବଳ ଏପଟେ ଚାଲ ଥଣ୍ଡା ଲାଗିଲା ଏବେ ପୁରା ବାହାରୁ ପୁରା ଆସୁନି ବର୍ଷାରେ ଓଦା ହେଇକି ଲୋକ ଭଲ ଅଛନ୍ତି ମୁଭି କେମିତି ହେଇଛି କ'ଣ ହେଇଛି ସେଇଟା ଦେଖିବାକୁ ପଡ଼ିବ ହେଲା 3D ବୁକ୍ କରିଦେଲୁ ଟି 3D ବୁକ୍ ଟି ନାଇଁ ନା ଚାଲିଛି ୱେଟିଂରେ ଲାଗିବ 5 ମିନିଟ୍ସ ଲାଗିବ 25 ମିନିଟ୍ ଅଛି ଇଣ୍ଟରଭାଲ ହେଲା କ'ଣ ଖାଇବାକୁ ନେଇଛି ଓଭରଅଲ୍ ଭିଏଫଏକ୍ସ ଭଲ ଅଛି ମୁଭିର ଟିକେ ଲଙ୍ଗ ଆଙ୍ଗେଲ ଟିକେ ବେଶୀ ହେଲା ନହେଲେ ଓଭରଅଲ୍ ଓକେ ଫାଇନ୍ ନେଇଯିବା ଗୋଟେ ପିଜ୍ଜା କ'ଣ ଅର୍ଡ଼ର ଦେଇଦେବ ଗୋଟେ ପିଜ୍ଜା ସେ ଭେଜ୍ ପିଜ୍ଜା ହିଁ ଭେଜ୍ ପନିର ପିଜ୍ଜା କହିଦେଉଛି ଗୋଟେ ଭେଜ୍ ପନିର ପିଜ୍ଜା ଅର୍ କୋଲ୍ଡ ଡ୍ରିଙ୍କ୍ସ କାମ କରିବା ଭେଜ୍ ପନିର ପିଜ୍ଜା ଗୋଟେ ଭେଜ୍ ପନିର ପିଜ୍ଜା D15, D16 ଫୋନ ପେ ହୋ ରହା ହେ ନା ଆପକା ସ୍କ୍ରିନ କୌନ୍ ସା ସ୍କ୍ରିନ ଥିଏଟର କୌନ୍ ସା ମେରା ୱାନ୍ ସ୍କ୍ରିନ ୱାନ୍ D15, D16 ଠିକ ହେ ଇଏ ଆପକା ଫୋନ ପେ ହେ ନା ଫୋନ ପେ କାର୍ଡ କ୍ୟାସ କାର୍ଡ କୋଲ୍ଡ ଡ୍ରିଙ୍କ୍ସ ଭଲ ଲାଗୁଛି ଲଷ୍ଟ ଟିକେ କମିଗଲି ନା ଆମର କେତେ ସମୟ ଲାଗିବ ସାଙ୍ଗେ ସାଙ୍ଗେ
ପିଜାଟା ଯଦି ହେଇଥିବ ନେଇଯାଇଥିବ ଦଶ ମିନିଟ ଲାଗିବ ନା ମେଜ ଦେନା ପକେଇ ଚାର୍ଜ ଅଲରେଡ଼ି କମି ଆସିଲା ଭଲ ପିଲା ଓଭରଅଲ୍ ଭଲ ପିଲା ଭିଏଫେକ୍ସ ଆସିଥିଲା ଚାରିଟା ବାଜିବ ବୁଲେଟ୍ଟା ବୋଧେ ସେକେଣ୍ଡ କି ଥାର୍ଡ ସେକ୍ସନରେ ଅଛି ନେଇକି ନେଇ ଆସେ ଚାଲ ଯିବା ଭାଇ ଆଉ ଏବେ ହେଲା 5:45 ହେଲା ଆଉ ଘଣ୍ଟେ ଲାଗିବ ବହୁତ ଚା ଅଛି ଆଗକୁ ଚାଲୁ ଚାଟା ବି ଚା ରଖିଛି ନା ନେଇକି ମଉସା କ'ଣ ଚା କଫି କ'ଣ ଅଛି ଆଜ୍ଞା ଏଇଟା କ'ଣଟା ଚା ସେସବୁ ଚା ପିଇବୁ ନା କଫି ପିଇବୁ ଗରମା ଗରମ ଚା ପିଇବା ଟିକେ ବର୍ଷାର ପାଗରେ ସବୁ କାମ ସରିଲା ଘରକୁ ଯିବା ବାଏ ଗାଇସ୍ ସି ୟୁ ଟୁମୋରୋ ଇନ୍ ଦ ନେକ୍ସଟ ବ୍ଲଗ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ୍ସ ଫର୍ ୱାଚିଂ ପ୍ଲିଜ୍ ସବସ୍କ୍ରାଇବ୍ ଅର୍ ଚ୍ୟାନେଲ୍ ଦଶ ଟଙ୍କାରେ ମାନେ ଦିଅ ଗୁପଚୁପ ଗୋଟେ ଶୁଖିଲା ରାଗ ହେଲା ନା କ'ଣ